ଦେଖନ୍ତୁ, ଭାରତ ହେଉଛି ବିଶ୍ୱରେ ଏକ ନମ୍ବର ଗଣତନ୍ତ୍ର ଦେଶ ଏବଂ ଇଏ ଯେଉଁ ଆମେ ଆଜି ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ କରୁଛୁ, ଆମ ନିଜ ସମ୍ବିଧାନ ଆମେ ଆଡ଼ପ୍ଟ କରିଛେ। ମୁଁ ଖାଲି ଏତିକି କହିବି, ସମ୍ବିଧାନ ଆଡ଼ପ୍ଟ କରିଦେଲେ ହେବନି। ସେଥିରେ ଯେଉଁ ନାଗରିକମାନଙ୍କର ଭୂମିକା ଏବଂ ଦାୟିତ୍ୱ ବହନ କରିବା ପାଇଁ ଲେଖା ହେଇଛି, ପ୍ରତ୍ୟେକ ନାଗରିକ ତା ପାଇଁ ସଚେତନ ରହିବା ଦରକାର ଏବଂ ନିଶ୍ଚିତ କିଛି କରିବା ଦରକାର। ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କେମିତି ସାମୂହିକ ସ୍ୱାର୍ଥ ସାଧନ ହେଇପାରିବ, ଦେଶର ସାଧନ ହେଇପାରିବ, ସେଇ ଦିଗରେ ପଦକ୍ଷେପ ନେବା ପାଇଁ ମୋର ଏଇ ଗୋଟିଏ ସନ୍ଦେଶ। କାରଣ ଆମେ କନଷ୍ଟିଟ୍ୟୁସନକୁ ଆଡ଼ପ୍ଟ କରିଛେ, କନଷ୍ଟିଟ୍ୟୁସନର ମହତ୍ତ୍ୱ ବୁଝିବା ଦରକାର। ତାକୁ ଯଦି କାର୍ଯ୍ୟ ନ କରିବା, ଖାଲି ଏଇ ଦିବସ ପାଳିଲେ ତାର ମୂଲ୍ୟ କିଛି ଆସିବନି। ତେଣୁ ମୁଁ ସବୁ, ଖାଲି ନାଲକୋନିଆନ ନୁହଁ, ସବୁ ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଯାହା ଦାୟିତ୍ୱ, ଆମର ଯାହା ଭୂମିକା ଅଛି, ତାକୁ ହିଁ ନିର୍ବାହ କରିବା ଏବଂ ପ୍ରତ୍ୟେକ ଲୋକ ଚେଷ୍ଟିତ ହେବା ଦରକାର। ଯଦି ମୁଁ କାହାର କିଛି ଭଲ କରିପାରୁଛି, ଯାହାଦ୍ୱାରା ସର୍ବାଙ୍ଗୀନ ଉନ୍ନତି ହେବ, ଦେଶର ଉନ୍ନତି ହେବ, ତାହେଲେ ଆମେ ଖୁସି ରହିବା। ଆମେ ଦୁଇ ଚାରିଟା ପଦକ୍ଷେପ ନେଇଛୁ। ଗୋଟେ ପଦକ୍ଷେପ ନେଇଛୁ ଆମର ଏଠି ଆଲୁମିନା ରିଫାଇନାରୀ ଏକ୍ସପାନସନ୍ ପାଇଁ। ଏକ୍ସପାନସନ୍ ପରେ ବର୍ତ୍ତମାନ ଆମର ଯେଉଁ 21 ଲାକ୍ସ ଟନ୍ ଅଛି କାପାସିଟି, 31 ଲାକ୍ସ ଟନ୍କୁ ବଢ଼ିବ। ତା ସହିତ ଆମେ ସ୍ମେଲ୍ଟରର ଏକ୍ସପାନସନ୍ ପାଇଁ ମଧ୍ୟ ବୋର୍ଡ଼ ଆପ୍ରୁଭ୍ କରିଛି। ଏଇଟା ହେବା ଦ୍ୱାରା ଏ ଗୋଟେ ମହାରତ୍ନ କମ୍ପାନୀରେ ପରିଣତ ହେବ ଏବଂ ମହାରତ୍ନ କମ୍ପାନୀ ପରିଣତ ହେବା ସହିତ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ବହୁତ ଗୁଡ଼ିଏ କର୍ମ ପୋଷ୍ଟ ବାହାରିବ। ସେଥିରେ ଲୋକ ଡାଇରେକ୍ଟ ବା ଇନଡାଇରେକ୍ଟଲି ବେନିଫିଟ୍ ପାଇବେ ଏବଂ ଆମେ ଚାହୁଁଛୁ, ଭାରତ ସରକାରଙ୍କ ଉପକ୍ରମ ହିସାବରେ ଆମେ ଆମର ଯଥାର୍ଥ ଚେଷ୍ଟା କରିବୁ। ଖାଲି ଆମେ ଗ୍ରୋ କରିବୁନି, ଆମ ସହିତ ଆମ ଅଞ୍ଚଳବାସୀ, ଆମ ସାହି ପଡ଼ିଶା, ଭାଇ ବନ୍ଧୁ ସମସ୍ତେ ଗ୍ରୋ କରନ୍ତୁ ଏବଂ ଦେଶର ନ୍ୟାସନାଲ୍ ଇକୋନୋମି ପାଇଁ ଯଦି ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁଛୁ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅଛି 5 ଟ୍ରିଲିୟନ୍ ଇକୋନୋମି, ଭାରତକୁ ଅଗ୍ରଣୀ ଭୂମିକା ନେବା ପାଇଁ, ସେଥିପାଇଁ ମଧ୍ୟ ଯଥାସାଧ୍ୟ ଆମେ ଚେଷ୍ଟା କରିବା କଥା କରିବୁ। ଆଗାମୀ ଦିନରେ ନାଲକୋ ମହାରତ୍ନ ମାନ୍ୟତା ଲାଭ କରିବାକୁ ଯାଉଥିବାରୁ ନିଯୁକ୍ତି ସୁଯୋଗ ବୃଦ୍ଧି ହେବ। ତେଣୁ ଲୋକେ ପ୍ରତ୍ୟକ୍ଷ ହେଉ ଅଥବା ପରୋକ୍ଷ ଭାବେ ଉପକୃତ ହେବେ ବୋଲି କହିଛନ୍ତି ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର। ଆଜି ସମଗ୍ର ଦେଶରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଉଥିବା ବେଳେ କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡ଼ି ନେତାଜୀ ଷ୍ଟାଡିୟମଠାରେ ନାଲକୋ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହା କହିଛନ୍ତି ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର। ଏହା ସହିତ ନାଲକୋ ପକ୍ଷରୁ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଶ୍ରୀଯୁକ୍ତ ପାତ୍ର ଉଦ୍ଘାଟନ କରିଥିଲେ। ମାଥାଲପୁର ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ପାଦଚଲା ରାସ୍ତା, ଟାଉନସିପ୍ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନାଲକୋ ମଜଦୁର ସଂଘ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପାତ୍ର ଯୋଗ ଦେଇଥିବା ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।